ଆଜ୍ଞା କାକଟପୁର ସାପ୍ତାହିକ କ୍ଷେତ୍ରର ବିକାଶ ପାଇଁ ମାନ୍ୟବର ସଂସଦଙ୍କ ପାଖରୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ବିନୀତ ଅନୁରୋଧ। ଆଜ୍ଞା ଆପଣ ହ୍ୟାଲୋ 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 ମ୍ୟାଡାମ ଆଜ୍ଞା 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 ଆପଣ କଣ କହିଲେ ମୁଁ ବୁଝିପାରିଲିନି ଟିକେ କ୍ଲିୟର କହିବେ। କାକଟପୁରର ସାପ୍ତାହିକ କ୍ଷେତ୍ରର ବିକାଶ ପାଇଁ ମାନ୍ୟବର ସଂସଦଙ୍କ ପାଖରୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ବିନୀତ ଅନୁରୋଧ। ଆଜ୍ଞା ଆପଣ କିଏ ଅଛନ୍ତି କହିବେ ଆପଣଙ୍କ ନାଁ ଟିକେ ଜାଣିପାରିବି? ବିଭୁ ପ୍ରସାଦ ତରାଇ ଭାରତୀୟ ଜନତା ପାର୍ଟି ଅଫିସରୁ କଲ୍ କରିଥିଲି। କାହିଁକି ଆପଣ ପାର୍ଟି ଅଫିସରୁ କିଏ କହିଥିଲା ଆପଣଙ୍କୁ କଲ୍ କରିବା ପାଇଁ? ଆମକୁ କାମ ଦେଇଛି ଆମେ କଲ୍ କରିଛୁ। ନା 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 ଆପଣଙ୍କୁ କାମ ଦେଇଛି ଯେ ଆପଣଙ୍କୁ ଯୋଉ କାମ ଦେଇଛି ଆଜ୍ଞା କଲ୍ କରିବା ପାଇଁ ପାର୍ଟି ଅଫିସରୁ ଏଇଟା ଆପଣଙ୍କୁ ସମ୍ବିଧାନ ଏଟାକୁ ଆପଣଙ୍କୁ ଇଏ କରୁଛି କି ମାନ୍ୟତା ଦେଇଛି? ଆମର ଦେଶ ସମ୍ବିଧାନ ମାନ୍ୟତା ଦେଇଛି ଆପଣଙ୍କୁ? ନା ଦେଶ ସମ୍ବିଧାନ ମାନ୍ୟତା ଦେଇଛି? ସୁପ୍ରିମକୋର୍ଟ ମାନ୍ୟତା ଦେଇଛି? ନା ଇଲେକ୍ସନ କମିଶନ ମାନ୍ୟତା ଦେଇଛି? ନା ନା ଶୁଣନ୍ତୁ ଯାହା ପଚାରୁଛି ସେଟା ଜବାବ ଦିଅ। ମତେ ଯାହା ପଚାରୁଛି ସେଟା ଜବାବ ଦିଅ। ଆପଣ ଖାଲି କହିଦିଅ ମୁଁ କିଛି କହିବି। ଇଲେକ୍ସନ କମିଶନ ଆପଣଙ୍କୁ ମାନ୍ୟତା ଦେଇଛି କି? ଏଇଟା ତମେ କହିବ। ନା ନା ଇଲେକ୍ସନ କମିଶନ ଦେଇଛି? ନା ଇଲେକ୍ସନ କମିଶନ ଦେଇନି, ଆମର ସମ୍ବିଧାନ ଦେଇନି, ଆମର ସୁପ୍ରିମକୋର୍ଟ ଦେଇନି। ଆପଣ କାହିଁକି କଲ୍ କଲେ? ମାନେ ଆପଣ କାହିଁକି କଲ୍ କରିକି ନା ନା ସମସ୍ତଙ୍କୁ କଲ୍ କରିକି କାହିଁକି କହୁଛନ୍ତି? ମୋ କଥା ଆପଣ ଖାଲି କହିଚାଲିଛନ୍ତି। ଆଜ୍ଞା ନା ନା ଆପଣଙ୍କ ପାର୍ଟି ଅଫିସ କହିଛି ବିଜେପି ପାର୍ଟି ଅଫିସ କହିଛି। ସେ ଆପଣଙ୍କର ବନ୍ଧୁବାନ୍ଧବ ହେବେ? ନା ନା ଆଉ ମାମୁଁ ଥିବେ? କଣ ଆପଣଙ୍କ ମାମୁଁ ଥିବେ ନା କଣ? ମୋ ମାମୁଁ କାହିଁକି ହେବେ? ଆଉ ତାହେଲେ ଆମେ ତ କାମ କରୁଛୁ। ପିଇସା ଅଛନ୍ତି? ଆପଣଙ୍କର ଥିବେ ଆପଣଙ୍କର ଥିବେ ବୋଧେ। ନା ନା ଆପଣଙ୍କ ପିଇସା ଥିବେ ନା କଣ? ଆପଣଙ୍କର ଥିବେ ଆପଣ ଯାଇ ଭୋଟ ଦେବେ। ନା କାହିଁକି ଆପଣ କହୁଛନ୍ତି